प्रेज द लॉर्ड पिलामने आशा करे तमने समस्ते भलरे अछ। आजर ए मिशनरी बायोग्राफी सेगमेंट को मु तुमनकु प्रत्येक को स्वागत करे। आज आम ए सेगमेंट रे जने भारतीय मिशनरी को विषय किछि जानिबा। हाँ तुमने राइट केस करिछ। आम मैंने आज साधु सुंदर सिंह विषय किछि जानिबा। सुंदर सिंह 1899 मसीहा सेप्टेम्बर मास 3 तारीख रे उत्तर भारतर पंजाब राज्यर लुधियाना जिल्लार रामपुर ग्रामरे एक सिख परिवार रे जन्मग्रहण करथिले। तांको पितांको नाम श्री शेर सिंह थिला। सुंदर सिंहर माता तांको तांको ग्राम पाख जंगल रे किछि दूर रे रहुथबा जने साधुंक पाद तले बसी ज्ञान आहरण करबाकु पठाउथिले एवं तत्सहित इंग्रजी भाषा ज्ञान पाइबा पई लुधियानार एविंग ख्रिस्टियन हाईस्कूल को मध्य पठाउथिले। सुंदर सिंह को जेतेबेले मात्र 14 वर्ष बयस सेतेबेले तांको मां मृत्युवरण करथिले। सही समय रे अत्यंत क्रोधान्वित होई तांको केही जने देथिबा बाइबलटीर गोटिए परे गोटिए पृष्ठा चिरी नियारे पोडी देबाकु लागिले। से जेतेबेले एहा करथिले तांको बंधु माने समस्त विषय निरीक्षण करथिले। सुंदर सिंह निज मांक मृत्युवरण परे मध्य निजर धार्मिक गतिविधि मान चालू रखिथिले। मध्य तांको विद्यालय रे ख्रिस्टीय पादरी मानकर अनेक शिक्षा द्वारा तांको मन मध्य रे अनेक प्रश्न गुड़िक उंकी मारुथिला जहार से कोनोसी अर्थ बा उत्तर पाई पारु नथिले। शेषरे से विचलित होई निजकु रेलरोड ट्रैक उपरे चलंता ट्रेन सम्मुख को जाई निजकु निजे मारि देबाकु चेष्टा करथिले। से सही समय रे आपणाकु प्रश्न कले जदि केही सत्य ईश्वर एही जगत रे अछंती तेबे मते देखा दियो नचेत मु आत्महत्या करबी। आउ सेही रात्रि रे ही सुंदर सिंह प्रकृत सत्य आलोक प्रभु जीशु ख्रीष्टंक दर्शन पाइले। सेही राति रे घर को फेरी सुंदर सिंह निज पितांक कहिले आजिठारो मु प्रभु जीशु ख्रीष्टंक मिशनरी कार्य रे जोग देबी। तांक पिता सेही दिन तांकु तांक पुओ बोली अस्वीकार कले एवं तांक भाई राजेंद्र सिंह तांकु विष दे मारिबाकु चेष्टा करथिले। केवल थरे नुहे पिला माने मात्र अनेक थर तांकु विष दे मारिबाकु चेष्टा करा जायथिला। स्थानीय लोके तांको गृह मध्यकु सापगुडीकु मध्य फिंगी देउथिले। मात्र से तांकर जणे पड़ोसी ब्रिटिश ख्रिस्टियन द्वारा रक्षा प्राप्त होइथिले। सुंदर सिंह को जेतेबेले 16 वर्ष बयस सेतेबेले से हिमालय पाददेश रे शिमलार पैरिस चर्च रे जणे ख्रिस्ट विश्वासी भाबरे बाप्तिस्म ग्रहण कले। बाप्तिस्म ग्रहण करिवार किछि दिन पूर्वरु शिमलार निकटवर्ती सबाथो नामक स्थान रे एक ख्रिस्टियन मिशनरी होम रे थिबा कुष्ठ रोगी मानकर सेवा करबाकु सेही स्थान को आसीथिले। 1906 मसीहा अक्टोबर मासरे सुंदर सिंह जणे नूतन ख्रिस्टियन भाबरे तांकर आत्मिक यात्रा आरंभ कले। से भारतीय सिख साधु सभ्यता अनुसारे गेरुआ वस्त्र एवं गेरुआ पगड़ी पिंधिबा आरंभ कले। सुंदर सिंह ख्रिस्टीय धर्म मध्ये थाई निजकु साधु रूपे अभिहित करथिले कारण से हृदयंगम करथिले जे भारतीय माने कदापि ख्रीष्टंक निकटकु फेरिबे नाही जे पर्यंत से निज मिशनरी कार्य भारतीय पद्धति रे न करिवे। सुंदर सिंह कहुथिले मु मोर प्रभुंक पदांक अनुसरण करबाकु अयोग्य किंतु मु मो प्रभुंक परि कोनोसी घर किंबा संपत्ति चाहे नाही। तांक परि मु पथरे चालिबी मोर लोकमानंक दुख कष्ट रे अंशी हेबी। जेउ माने मते आश्रय देबे सेमानंक सह खाइबी एवं समस्त लोकंकु ईश्वरंक प्रेम विषय कहिबी। सुंदर सिंह निजर ग्राम को फेरिबा परे सेठारे तांको एक अप्रत्याशित स्वागत करा जायथिला। मात्र से निज ग्राम रे न रही पंजाब दे बनिहाल पास दे कश्मीर रे एवं परे मुस्लिम अंचल अफगानिस्तान दे ब्रिगान संक्रमित उत्तर दिग एवं उत्तर पश्चिम सीमा बेलुचिस्तान को यात्रा करथिले। तांको उत्तर भारतर ख्रिस्टीय संप्रदाय द्वारा रक्तस्राव करथुवा पाद सहित प्रेरित बोली कहा जाउथिला। से तांकर मिशनरी यात्रा पई अनेक थर गिरफ पत्थर द्वारा प्रहरित एवं अनेक रहस्यमय एनकाउंटर सम्मुखीन होइथिले। 1908 मसीहारे से तिब्बतर सीमा पार होइ सेठाकर जीवन प्रथा देखि आश्चर्य होइ जायथिले। से सही स्थान रे दिने ठंडा पानी रे गाधोउथुबा समय रे लोकमाने तांका उपरकु पत्थर फोपाडी मारिले कारण सही स्थान रे विश्वास मत अनुजाई पवित्र साधु माने केबे पानी रे धोई हुवंती नाही। सही वर्ष 1908 मसीहारे
ସେ ପାଲେଷ୍ଟାଇନ୍ ପରିଦର୍ଶନ କରିବାକୁ ଆଶା କରି ବମ୍ବେରେ ଏକ ଜାହାଜରେ ଯାତ୍ରା ଆରମ୍ଭ କରିବାକୁ ଯାଇଥିଲେ। କିନ୍ତୁ ତାଙ୍କୁ ଜାହାଜରେ ଯିବା ନିମନ୍ତେ ଅନୁମତି ମିଳିନଥିଲା। ତେଣୁ ସେ ପୁନର୍ବାର ଉତ୍ତର ଭାରତକୁ ଫେରିଆସି ନିଜର ମିଶନାରୀ ଯାତ୍ରା ଜାରି ରଖିଲେ। ସୁନ୍ଦର ସିଂ ନିଜ ମିଶନରେ ରହିବା ସମୟରେ ଅନୁଭବ କଲେ ଯେ ପାଶ୍ଚାତ୍ୟ ଦେଶର ସଭ୍ୟତା ଖ୍ରୀଷ୍ଟୀୟ ମୂଲ୍ୟବୋଧର ବିପରୀତ ଦିଗକୁ ଅଗ୍ରସର ହେଉଛି। ପାଶ୍ଚାତ୍ୟ ସମାଜର ବସ୍ତୁବାଦ ଓ ଉପନିବେଶବାଦରେ ନିରାଶ ହୋଇ ସେ ଭାରତୀୟ ଚର୍ଚ୍ଚ ନିମନ୍ତେ ଏକ ଭାରତୀୟ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ସେ ସେହି ସମୟରେ ଅନେକ ଭାରତୀୟ ଖ୍ରୀଷ୍ଟିଆନମାନଙ୍କୁ ଦେଖି ଦୁଃଖିତ ହେଉଥିଲେ ଯେ ସେମାନେ ବ୍ରିଟିଶ ରୀତିନୀତି, ସାହିତ୍ୟ ଏବଂ ପୋଷାକ ଗ୍ରହଣ କରିଅଛନ୍ତି, ଯାହା ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟଙ୍କ ସହ କୌଣସି ସମ୍ପର୍କ ନାହିଁ। 1909 ଡିସେମ୍ବର ମାସରେ ସାଧୁ ସୁନ୍ଦର ସିଂ ଲାହୋରର ଆଙ୍ଗ୍ଲିକାନ କଲେଜରେ ଖ୍ରୀଷ୍ଟୀୟ ସେବା କାର୍ଯ୍ୟର ତାଲିମ ଆରମ୍ଭ କରିଥିଲେ। ଅନେକ ଲେଖକଙ୍କ ମତ ଅନୁଯାୟୀ ସାଧୁ ସୁନ୍ଦର ସିଂ ସେହି ସ୍ଥାନରେ ନିଜ ସହପାଠୀମାନଙ୍କ ସହ ବେଶୀ ଘନିଷ୍ଠ ସମ୍ପର୍କ ସ୍ଥାପନ କରିନଥିଲେ। କେବଳ ଭୋଜନ ସମୟରେ ଏବଂ ନିର୍ଦ୍ଦିଷ୍ଟ ପ୍ରାର୍ଥନା ଅଧିବେଶନରେ ସେମାନଙ୍କ ସହ ମିଳାମିଶା କରୁଥିଲେ। ସେ ପ୍ରକୃତରେ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ପୃଥକୀକୃତ ଜୀବନଯାପନ କରିବାକୁ ଭଲ ପାଉଥିଲେ। ଯେତେବେଳେ ସାଧୁ ସୁନ୍ଦର ସିଂ କଲେଜରେ ତାଲିମ ଗ୍ରହଣ କରୁଥିଲେ, ସେତେବେଳେ ତାଙ୍କୁ ଖ୍ରୀଷ୍ଟୀୟ ସୁସମାଚାର ନିମନ୍ତେ ସେହିସବୁ ବିଷୟ ଅପ୍ରାସଙ୍ଗିକ ମନେ ହେଉଥିଲା ଏବଂ ଅଧିକାଂଶ ବିଷୟ ଶୁଣିବା ସମୟରେ ସେ ଭାବୁଥିଲେ ଏହିସବୁ ବିଷୟ ଭାରତ ଅଧିକା ଶୁଣିବା ଆବଶ୍ୟକ। ଏଣୁ ସେ ସେହି କଲେଜରେ 8 ରହିବା ପରେ 1910 ଜୁଲାଇ ମାସରେ ସେହି କଲେଜରୁ ବାହାରି ଚାଲିଗଲେ। ଅନେକ ଆତ୍ମଜୀବନୀ ଲେଖକଙ୍କ ମତ ଅନୁସାରେ ସାଧୁ ସୁନ୍ଦର ସିଂ ଲାହୋରର ସେହି ଆଙ୍ଗ୍ଲିକାନ କଲେଜରୁ ତାଲିମ ଗ୍ରହଣ ଅଧାରୁ ଛାଡ଼ିଦେବାର ମୁଖ୍ୟ କାରଣ ଥିଲା ସେଠାକାର ବିଶପ୍ ଲେଫ୍ରୟ। ତାଙ୍କ ଦ୍ୱାରା ଦିଆଯାଉଥିବା ବିଧିବିଧାନ, ଯାହାକି ଖ୍ରୀଷ୍ଟୀୟ ବିଶ୍ୱାସ ମତ ସହ ତାର କୌଣସି ସମ୍ପର୍କ ନଥିଲା, ଏଣୁ ଖ୍ରୀଷ୍ଟଙ୍କର ଜଣେ ଉତ୍ସାହୀ ଭକ୍ତ ଭାବରେ ସେ କେବଳ ଖ୍ରୀଷ୍ଟଙ୍କ ବାର୍ତ୍ତା ବିସ୍ତାର କରିବାକୁ ଆଗ୍ରହୀ ଥିଲେ ଏବଂ ଖ୍ରୀଷ୍ଟଙ୍କ ତତ୍ତ୍ୱଜ୍ଞାନ ଓ ବ୍ରିଟିଶ ସଂସ୍କୃତିର ମିଶ୍ରଣକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ସାଧୁ ସୁନ୍ଦର ସିଂଙ୍କ କାର୍ଯ୍ୟର ବର୍ଷ ସମୂହରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ ଘଟଣାମାନ ଘଟି ଯାଇଥିଲା, ଯାହାକି ଅନେକଙ୍କୁ ଖ୍ରୀଷ୍ଟଙ୍କ ଅନୁଗାମୀ କରିବା ନିମନ୍ତେ ଯଥେଷ୍ଟ ଥିଲା। ସେହି ପ୍ରଥମ ବର୍ଷ ଅର୍ଥାତ୍ 1912 300 ପୁରୁଣା ଏକ ପର୍ବତ ଗୁମ୍ଫାରେ କୈଳାସଙ୍କର ଜଣେ ମହର୍ଷିଙ୍କୁ ସେ ଭେଟିଥିଲେ, ଯାହାଙ୍କ ସହ ସେ କିଛି ସପ୍ତାହ ଖ୍ରୀଷ୍ଟୀୟ ସହଭାଗିତା କରିଥିଲେ। ଆଉ ଏକ ଦିନକର ଘଟଣା, ରସାବ ନାମକ ଏକ ସହରରେ ଲୋକମାନେ ସାଧୁ ସୁନ୍ଦର ସିଂଙ୍କୁ ତାଡ଼ନା ପୂର୍ବକ ଏକ ଶୁଖିଲା କୂଅ ମଧ୍ୟରେ ପକାଇ ଦେଇଥିଲେ, ଯେଉଁ କୂଅଟି ହାଡ଼ ଏବଂ ପଚାସଢ଼ା ମାଂସରେ ପରିପୂର୍ଣ୍ଣ ଥିଲା। ସେହି ସ୍ଥାନରେ ସେମାନେ ତାଙ୍କୁ ମୃତ୍ୟୁବରଣ କରିବାକୁ ଛାଡ଼ି ଦେଇଥିଲେ। ମାତ୍ର 3 ଉତ୍ତାରେ ସେ ଆଶ୍ଚର୍ଯ୍ୟ ପ୍ରକାରେ ସେହି ସ୍ଥାନରୁ ଉଦ୍ଧାରପ୍ରାପ୍ତ ହୋଇଥିଲେ। ଯେତେବେଳେ ଉତ୍ତର ଭାରତରେ ସାଧୁ ସୁନ୍ଦର ସିଂ ମିଶନ କାର୍ଯ୍ୟରେ ଜଡ଼ିତ ଥିଲେ, ସେ ସମୟରେ ପ୍ରାୟ 24,000 ଖ୍ରୀଷ୍ଟବିଶ୍ୱାସୀ ଭାରତରେ ଥିଲେ। ମାତ୍ର ଏହି ସୁସମାଚାର ପ୍ରଚାର କାର୍ଯ୍ୟ ସମ୍ବନ୍ଧରେ କେହି କିଛି ଜାଣିପାରୁନଥିଲେ, ଯେପର୍ଯ୍ୟନ୍ତ ଯୀଶୁଙ୍କର ପ୍ରେରିତ ଶିଷ୍ୟ ଥୋମା ଏବଂ ୱିଲିୟମ୍ କେରି ସେରାମପୁରରେ ମିଶନରୀ କାର୍ଯ୍ୟ ଆରମ୍ଭ କରିନଥିଲେ। ସାଧୁ ସୁନ୍ଦର ସିଂ କେବଳ ନିଜର ଆତ୍ମିକ ଦର୍ଶନ ଓ ଜୀବନ ମାଧ୍ୟମରେ ଅନେକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିପାରିଥିଲେ। ତାଙ୍କର ଜୀବନକାଳରେ ସେ ଅନେକ ଆଶ୍ଚର୍ଯ୍ୟ ତଥା ଐଶ୍ୱରିକ ଘଟଣାଗୁଡ଼ିକ ଅନୁଭବ କରିଥିଲେ, ମାତ୍ର ଯେହେତୁ ସେଗୁଡ଼ିକ ଲିଖିତ ଅବସ୍ଥାରେ ନାହିଁ, ସେଥିପାଇଁ ଅନେକ ଏହା ବିଶ୍ୱାସ କରୁନାହାନ୍ତି। ତଥାପି ସାଧୁ ସୁନ୍ଦର ସିଂଙ୍କ ଜୀବନ ଅନେକଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ଅନେକ ଲୋକ କହୁଥିଲେ ସେ କେବଳ ଯୀଶୁଙ୍କ ପରି ଦେଖାଯାଉନାହାନ୍ତି, ମାତ୍ର ଯୀଶୁଙ୍କର ଯେପରି କଥାବାର୍ତ୍ତା ଥିଲା ତାଙ୍କର ମଧ୍ୟ ସେହିପରି କଥା ଥିଲା। 1918 ସେ ଦକ୍ଷିଣ ଭାରତ ଏବଂ ଶିଲଂର ଗସ୍ତରେ ଯାଇଥିଲେ। ପରବର୍ତ୍ତୀ ବର୍ଷ ତାଙ୍କୁ ବର୍ମା, ମାଲଦ୍ୱୀପ୍ସ, ଚୀନ ଏବଂ ଜାପାନକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଦୀର୍ଘ ଦିନ ଧରି ସାଧୁ ସୁନ୍ଦର ସିଂ ବ୍ରିଟେନ ଯିବା ପାଇଁ ମନସ୍ଥ କରୁଥିଲେ ଏବଂ ସୁଯୋଗ ଆସିଲା ଯେତେବେଳେ ତାଙ୍କ ପିତା ଶେର ସିଂ, ଯିଏକି ପରବର୍ତ୍ତୀ ସମୟରେ ଖ୍ରୀଷ୍ଟଙ୍କ ଅନୁଗାମୀ ହୋଇଥିଲେ, ସେ ତାଙ୍କୁ କିଛି ଅର୍ଥ ଦେଇଥିଲେ ବ୍ରିଟେନ ଗସ୍ତରେ ଯିବା ପାଇଁ। ସେ 2 ପାଶ୍ଚାତ୍ୟ ଦେଶ ଗସ୍ତରେ 1920 ଓ 1922 ଯାଇଥିଲେ। ତାଙ୍କର ପ୍ରଚାରିତ ବାକ୍ୟ ସମୂହ ବିଶ୍ୱଯୁଦ୍ଧ ସମୟରେ ଆତ୍ମବିଶ୍ୱାସ ହରାଇଥିବା ଅନେକ ଖ୍ରୀଷ୍ଟିଆନମାନଙ୍କ ହୃଦୟରେ
ନୂତନ ଆଶା ଜାତ କରାଇଥିଲା। କୁହାଯାଏ ପାଶ୍ଚାତ୍ୟ ଦେଶରୁ ଫେରି ପୁଣି ସାଧୁ ସୁନ୍ଦର ସିଂ ନିଜର ମିଶନରୀ ଯାତ୍ରା ଉତ୍ତର ଭାରତ ତଥା ତିବ୍ଦତୀୟ ଅଞ୍ଚଳ ସମୂହରେ ଆରମ୍ଭ କରିଥିଲେ। ଏହି ରକ୍ତସ୍ରାବ ପାଦ ସହିତ ପ୍ରେରିତ ଜଣକ 1928 ମସିହା ତିବ୍ଦତୀୟ ଅଞ୍ଚଳ ସମୂହରେ ପ୍ରଚାର କରୁ କରୁ ମୃତ୍ୟୁବରଣ କରିଥିଲେ। ମାତ୍ର ତାଙ୍କ ମୃତ୍ୟୁର କୌଣସି ତାରିଖ ଜଣାନାହିଁ, କାରଣ ସେ ଏକାକୀ ଭ୍ରମଣ କରି କରି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରୁଥିଲେ। ପିଲାମାନେ, ସୁନ୍ଦର ସିଂ ନିଜର କୈଶୋର ଅବସ୍ଥାରେ ଯେଉଁ ବାଇବଲକୁ ପୃଷ୍ଠା ପୃଷ୍ଠା ଧରି ଜଳାଇ ଦେଇଥିଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ହିଁ ପରବର୍ତ୍ତୀ ସମୟରେ ତାଙ୍କୁ ସାଧୁ ସୁନ୍ଦର ସିଂ ହେବାରେ ସାହାଯ୍ୟ କରିଥିଲା ଏବଂ ତାଙ୍କୁ ପ୍ରକୃତ ଜ୍ଞାନର ସନ୍ଧାନ ଦେଇଥିଲା। ଯେପରି ବାକ୍ୟରେ ଲେଖାଯାଏ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପିଲାମାନେ, ଆଜି ଆମେ ନିଜକୁ ପ୍ରଶ୍ନ କରୁ, ମୁଁ ଶାସ୍ତ୍ରସମ୍ମତ ପ୍ରକୃତ ସତ୍ୟ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜ୍ଞାନ ପାଇଛି ତ? ତେବେ ଯାଇ ମୁଁ ଶୈତାନ କବଳରୁ ମୁକ୍ତ ହୋଇ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବି। ପ୍ରଭୁ ତୁମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।